ଆଜ୍ଞା ମାନେ ଜୁହାର କବିତା थी ସମ୍ବଲପୁରୀ କବିତା थी ପ୍ରଶ୍ନଟି ମୋର ପ୍ରଶ୍ନ ଆପଣମାନଙ୍କ ଉତ୍ତର ଜଣାବେ କାହା କରି ନିଜର ଲୋକ ହେଇଯାଏ ପର ଉର୍ଦେ ଭୁସି କଠାର ଛୁରୀ ଭାଙ୍ଗି ଦେସନ୍ ଘର କାହା କରି ପୁଅ ଜବାବ ଦେଇ ବୁଆକେ ଉଠାସି ହାତ ଭଲ ମନ ନେଇ ବୁଝି ଏହି ମାରଥିଲା କାହା କରି ଭାଇ ପୁଅ ମୁହାଁସେ ଦଦାର ବୁହାସି ଅକତ ଛିଟିଆ କଥା ନୁ ଭୁଲେ ଗୋଟା ହେଇ ବୁଢାସି ଘରରେ କାହା କରି ଖାସ ଯୌତୁକ ଲାଗି ବହକେ ଖରସି ଖାର ମଗର ବାଗି କାନ୍ଦି କରି ବୁହାସି ଆଖଲ କାହା କରି ବହ ଶ୍ୱଶୁର କେ କରସି ଧୁର ଧୁର ପାର ମনুষ্যর আগে সুতর কঠি নির্মল জরম ধার কাঁ করি ঝি ঘরর ইজত পকেই বেশি তলে মোর মগুন সুন্দরী শান্তি তলে তলে কাঁ করি সাং বন্ধুক রখি খমে চলাছি করি ধনর বলে বড় লোক হেলে ঢাইকে যাইছি ভুলি কাঁ করি লোক প্যার করছে ঘোর কপটর ঘর লোভ অহংକାର ହିସାକେ ଧରି ସବୁକୁ କରୁଛି ପର ମତେ ଲାଗ୍ସି ମତଲବିଆ ମନୁଷ ଏଚ ଭଲ କେ ବୋଲୁଛି ଅସାର ତାର ପାଞ୍ଚଟା ଆଙ୍ଗୁଠ ମୁଠା କରଲେ ସୁଖେ କଟବା ସକାର କବିତାର ପ୍ରଶ୍ନ ଆପଣମାନଙ୍କ ଉତ୍ତର କମେଣ୍ଟରେ ଜଣାବେ ଧନ୍ୟବାଦ।